ପଲାକୁ ବାଇପାସ ରୋଡ୍ ବଦଳିବ ସହରର ଭୌଗୋଳିକ ମାନଚିତ୍ର ଟ୍ରାଫିକ୍ ସମସ୍ୟାର ଘଟିବ ଅନ୍ତ କମିବ ଦୁର୍ଘଟଣା ବାଣିଜ୍ୟର ପେଣ୍ଠସ୍ଥଳୀ କୁହାଯାଉଥିବା ନୟାଗଡ଼ ଜିଲ୍ଲାର ଦଶପଲାକୁ ବାଇପାସ ରୋଡ୍ ମାଧ୍ୟମରେ ସଂଯୋଗ କରାଯିବ ରାଜ୍ୟ ସରକାରଙ୍କ ପକ୍ଷରୁ ଗ୍ରୀନ୍ ସିଗ୍ନାଲ ମିଳିବା ପରେ ଅନୁଧ୍ୟାନ ଆରମ୍ଭ କରିଛନ୍ତି ଜିଲ୍ଲାପାଳଙ୍କ ସହିତ ପ୍ରଶାସନିକ ଅଧିକାରୀ 161 କୋଟି ଟଙ୍କା ବ୍ୟୟରେ ନରସିଂହପୁର ଠାରୁ ଚକ୍ରଧରପୁର ପର୍ଯ୍ୟନ୍ତ 5 କିଲୋମିଟର ରାସ୍ତା ତିଆରି ହେବ ଏନେଇ ସର୍ଭେ ମଧ୍ୟ ଆରମ୍ଭ ହୋଇଛି ଦଶପଲା ଗୋଟେ ଇମ୍ପୋର୍ଟାଣ୍ଟ ଜଙ୍କ୍ସନ୍ ଥାଉଛି ଇଷ୍ଟ କୋଷ୍ଟ କରିଡ଼ରରେ ବହୁତ ଭିଡ଼ ଥାଉଛି ଆଣ୍ଡ ଏନ୍ଏସି ବି ଡେଭଲପ୍ ବଢ଼ୁଛି ତ ଆଇ ଥିଙ୍କ୍ ଆଟ୍ ଏ ଭେରି ଗୁଡ୍ ଜଙ୍କ୍ଚର୍ ଆମେ ଏଇ ବାଇପାସ୍ଟାକୁ ପାଉଛୁ ଏଇ ବାଇପାସ୍ରେ 10 ଭିଲେଜେସ୍କୁ କ୍ରସ୍ କରିକି ଯିବ 5.6 କିଲୋମିଟର୍ସର ବାଇପାସ୍ ଅଛି ତ ଆଜିର ଏଇ ମିଟିଂ ପରେ ଆମର ଆଗକୁ କାମ ଅଛି ଡିଟେଲ୍ ଆଲାଇନ୍ମେଣ୍ଟ ହେବ ପ୍ରପର୍ ଏଷ୍ଟିମେଟ୍ ଆମର ହେବ ଆଣ୍ଡ ଅଲ୍ ଆଜ୍ ପର୍ ପ୍ରୋସିଜର୍ ଆମେ ଆଗେଇବୁ ଦୋକାନ ବଜାର ସହିତ ଯାନବାହନ ବଢ଼ୁଥିବାରୁ ଟ୍ରାଫିକ୍ ସମସ୍ୟାରେ ପେଶୀ ହେଉଥିଲେ ସହରବାସୀ ଦିନକୁ ଦିନ ଦୁର୍ଘଟଣା ମଧ୍ୟ ବଢ଼ୁଥିଲା ରାବଣପୋଡ଼ି ସମୟରେ ସଙ୍ଗୀନ ପରିସ୍ଥିତି ସୃଷ୍ଟି ହେଉଥିଲା ଏଥିପାଇଁ ଦଶପଲାକୁ ବାଇପାସ୍ ରୋଡ୍ରେ ସଂଯୋଗ କରିବାକୁ ଦାବି ହେଉଥିଲା ତେବେ ରାସ୍ତା ନିର୍ମାଣ ପାଇଁ ମଞ୍ଜୁରୀ ମିଳିବା ପରେ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି ଦଶପଲା ବିଧାୟକଙ୍କ ସହିତ ସହରବାସୀ ଆମର 5.34 କିଲୋମିଟର ମାନେ ଲମ୍ବ ବିଶିଷ୍ଟ ଏଇ ଯେଉଁ ବାଇପାସ୍ ଇଏ ହେବ ଏବଂ ପାଖାପାଖି ଆପ୍ରୋକ୍ସିମେଟ୍ କଷ୍ଟ ତା'ର 161 କୋଟି ଟଙ୍କା ରହିଛି ଏବଂ ତାକୁ ଆଜି ଆଲୋଚନା କରାଯାଇଛି ଡିସେମ୍ବର ସୁଦ୍ଧା କେମିତି ଆମେ ଡିପିଆର୍ ରେଡ଼ି କରିକି ଦିଆହେବ ଏବଂ ଯେଉଁ ଯେଉଁ ବିଭାଗର ଯାହା କାମ ରହିଲା ସେମାନେ ଅକ୍ଟୋବର ସୁଦ୍ଧା କେମିତି ତାକୁ ସମ୍ପୂର୍ଣ୍ଣ କରିବେ ଯାହାଦ୍ୱାରା କି ଦ୍ୱିତୀୟ ପର୍ଯ୍ୟାୟ କାର୍ଯ୍ୟକ୍ରମ ଆରମ୍ଭ ହେବ ଜମି ଅଧିଗ୍ରହଣର ମୁଁ ମୋର ଅନ୍ତର ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ବହୁତ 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 ଧନ୍ୟବାଦ ଦେବି ଯାହା ହେଉ ସେ ଆମ ଦଶପଲା ଅଞ୍ଚଳ ପାଇଁ 161 କୋଟି 1 ଲକ୍ଷ ଟଙ୍କାର ଅନୁଦାନ ଦେଇଛନ୍ତି ଯାହାକି ବାଇପାସ୍ ରୋଡ୍ ତିଆରି ହେବ ଆମର ନୂଆଗାଁଠାରୁ ନରସିଂହପୁର ନୂଆଗାଁଠାରୁ ଧରି ଚକ୍ରଧରପୁର ରାସ୍ତାଟି ବାହାରିବ ତେଣୁକରି ଆମେମାନେ ସମସ୍ତେ ଦଶପଲା ଅଞ୍ଚଳବାସୀ ସମସ୍ତେ ବହୁତ ଖୁସି ଅଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଦଶପଲାବାସୀଙ୍କର ସୁଖ ଦୁଃଖରେ ସବୁବେଳେ ସାମିଲ ଅଛନ୍ତି ଦଶପଲାର ସମସ୍ୟାକୁ ସବୁବେଳେ ସେ ଆଖି ଆଗରେ ରଖି ତାକୁ କିଭଳି ଭାବେ ଦୂର ହେବ ତାଙ୍କର ଯେଉଁ ତୀକ୍ଷ୍ଣ ନଜର ଅଛି ସେଥିପାଇଁ ଏ ଦଶପଲା ମାଟିରୁ ପୁଣି ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବି ଦଶପଲାବାସୀଙ୍କ ପ୍ରତୀକ୍ଷାର ଅନ୍ତ ଘଟିଛି ସହରରେ ନିର୍ମାଣ ହେବାକୁ ଯାଉଛି ବାଇପାସ୍ ରୋଡ୍ ନୟାଗଡ଼ରୁ ଚିତ୍ତରଞ୍ଜନ ପାଶାଙ୍କ ରିପୋର୍ଟ ନନ୍ଦିଘୋଷ ଟିଭି